Hello everyone, welcome back to our YouTube channel Smart Odia. ପିଲାମାନେ, ତମମାନଙ୍କର ଦଶମ ଶ୍ରେଣୀ ଏକ୍ଜାମ୍ ଆରମ୍ଭ ହୋଇଯାଇଛି ଆଉ ତମର ପ୍ରଥମ ଦିନ ଆମର MIL exam ବି ସରିଯାଇଛି। ତ ଆଶା କରୁଛି ପିଲାମାନେ, ତମମାନଙ୍କର ଏକ୍ଜାମ୍ ବହୁତ ହି ଭଲ ହେଇଥିବ। ତ ନେକ୍ସଟ ତମର ଅଛି ଇଂରାଜୀ। ତ ଇଂରାଜୀ ପାଇଁ ଆମେ କିଛିଟା ଅବଜେକ୍ଟିଭ୍ ଭିଡ଼ିଓ ଅପଲୋଡ଼ କରିସାରିଛୁ। ତମେମାନେ ଯଦି ସେସବୁ ଦେଖିନ, ତାହେଲେ ଆମ ଚ୍ୟାନେଲକୁ ଭିଜିଟ୍ କରି ସେସବୁ ଦେଖିପାରିବ। ଠିକ୍ ଅଛି? ତ ଏଇଟା ତମମାନଙ୍କ ପାଇଁ ଏଇ ଭିଡ଼ିଓରେ ଆମେ ସବଜେକ୍ଟିଭ୍ ସେଟ୍ ନେଇ ଆସିଛୁ, ଯେଉଁଟାକି ସବଜେକ୍ଟିଭ୍ରେ ତମେ ଜାଣିପାରିବ କେଉଁ ଟାଇପ୍ର ଆସୁଛି ତମର ପ୍ରଶ୍ନ। ତ ତା ପୂର୍ବରୁ ତମେମାନେ ଯଦି ଚ୍ୟାନେଲରେ ନୂଆ ଅଛ, ତାହେଲେ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ଟିକୁ ଅଲ୍ରେ ସେଟ୍ କରିଦେବ, ଯାହାଦ୍ୱାରା ଯେକୌଣସି ଭିଡ଼ିଓ ଆସିବ, ତାର ନୋଟିଫିକେସନ୍ ତମ ପାଖକୁ ଯିବ। ଠିକ୍ ଅଛି ପିଲାମାନେ? ତ ଚାଲ ଷ୍ଟାର୍ଟ କରିବା। ତ ପିଲାମାନେ, ତମର ସବଜେକ୍ଟିଭ୍ ମାର୍କ ରହୁଛି 50 ମାର୍କ। ତ କେମିତି କ'ଣ କୋଶ୍ଚିନ୍ସ ତମର ଆସୁଛି ଦେଖ। ତ ତମକୁ କୋଶ୍ଚିନ୍ସ ଦେବାକୁ 50 ୱାର୍ଡ଼ରେ ତମକୁ ଆନ୍ସର୍ ଦେବା ପାଇଁ ଅଛି। ତ ପ୍ରଥମେ ଦେଇଛି, "Why did Lencho write a second letter to God? What did he request in it?" କ'ଣ ପାଇଁ ଲେଞ୍ଚୋ ସେକେଣ୍ଡ ଲେଟର୍ ଗଡ଼୍କୁ ଲେଖିଥିଲା ଆଉ ରିକ୍ୱେଷ୍ଟ କ'ଣ କରିଥିଲା? ଏଇଟା ତମର 5 ମାର୍କସର ରହିବ। ଏଇଟା କରିପାରିବ କିମ୍ବା ତା ଅର୍ରେ ତମେ କ'ଣ କରିପାରିବ? ତା ଅର୍ରେ ତମେ କ'ଣ କରିପାରିବ ନା, "What is the land of seven sister? Why are they called so?" ତ ଲ୍ୟାଣ୍ଡ ଅଫ୍ ସେଭେନ୍ ସିଷ୍ଟର କ'ଣ ଆଉ ସେଇଟା କ'ଣ ପାଇଁ ତାକୁ ସେମିତି କୁହାଯାଇଛି, ଏଇଟା କରିପାରିବ। ଦୁଇଟା ଭିତରୁ ତମେ ଯେକୌଣସି ଗୋଟେ ହିଁ କରିପାରିବ ପିଲାମାନେ। 5 ମାର୍କସ୍ ରହୁଛି। ତାପରେ ନେକ୍ସଟ ବିଟ୍ରେ ତମର ଆସିବ, "How does the poet describe the scenic beauty of the mountains and the sky in All Things Bright and Beautiful?" Poem ଯେଉଁ ଅଲ୍ ଥିଙ୍ଗସ୍ ବ୍ରାଇଟ୍ ଆଣ୍ଡ ବ୍ୟୁଟିଫୁଲ୍ରେ କବି କିପରି ମାଉଣ୍ଟେନ୍ ଆଉ ସ୍କାଏର ବ୍ୟୁଟି ସବୁ ଡେସ୍କ୍ରାଇବ୍ କରୁଛନ୍ତି, ସେଇଟା ତୁମେ ଲେଖିବ। 5 ମାର୍କସର ଆସିବ। ନଚେତ୍, "What drew the attention of the poet as described in the poem The Solitary Reaper towards the reaper?" ତ ସଲିଟାରୀ ରିପର୍ରୁ ତୁମର ଗୋଟେ ଆସିଛି। ଠିକ୍ ଅଛି ପିଲାମାନେ? ତ ଏଇ ଦୁଇଟା ଭିତରୁ ତୁମେ ଯେକୌଣସି ଗୋଟେ କରିପାରିବ। ନେକ୍ସଟ ତୁମର 2 ନମ୍ବର ଦେବ ପିଲାମାନେ କ'ଣ ନା 2.5 ମାର୍କ ବାଲା ଦୁଇଟା ତୁମକୁ କରିବାକୁ ଅଛି, ଯେଉଁଟାକି 5 ମାର୍କସର ଆସିବ। ଠିକ୍ ଅଛି? ତ ତୁମର ଅପସନ୍ସ ବି ଦେଇଛି। "Why are the seven states of North East India called land of seven sister?" ତ କାହିଁକି ନର୍ଥ ଇଷ୍ଟ ଇଣ୍ଡିଆର ସାତଟା ରାଜ୍ୟକୁ ଲ୍ୟାଣ୍ଡ ଅଫ୍ ସେଭେନ୍ ସିଷ୍ଟର କୁହନ୍ତି, ଏଇଟା କରିପାରିବ କିମ୍ବା "When was Lencho's prediction materialized?" ଏଇଟା କରିପାରିବ। ଦୁଇଟା ଭିତରୁ ଯେକୌଣସି ଗୋଟେ କରିପାରିବ 2.5 ମାର୍କର। ନେକ୍ସଟ ବିଟ୍ରେ ଅଛି, "How has God beautified the little flower and little bird?" କେମିତି ଗଡ୍ ଲିଟିଲ୍ ଫ୍ଲାୱାର ଆଉ ଲିଟିଲ୍ ବାର୍ଡ଼କୁ ବ୍ୟୁଟିଫାଏ କରିଛନ୍ତି, ସେଇଟା ଲେଖିପାରିବ କିମ୍ବା "Who does the poet say, 'Stop here or gently pass'? Why does he say so?" କାହାକୁ ପୋଏଟ୍ କହିଛନ୍ତି "Stop here, gently pass"? କାହାକୁ ଏମିତି କାହିଁକି କହିଛନ୍ତି? ଏ ଦୁଇଟା ଭିତରୁ ଗୋଟେ କରିପାରିବ। ତ ପିଲାମାନେ, ନେକ୍ସଟ ଯିବା। ନେକ୍ସଟ ତୁମକୁ କିଛି ଦେଇଛି, ଏମିତି ପ୍ୟାସେଜ ଦେଇଛି। "Read the passage and write in summary in about 60 words." ତ ଏଇ ପ୍ୟାସେଜଟିକୁ ପଢ଼ିବ ଆଉ ଏହାର ସମରି 60 ୱାର୍ଡ଼ ଭିତରେ ଲେଖିବାର ଅଛି ତମମାନଙ୍କୁ। ଠିକ୍ ଅଛି? 60ଟା ୱାର୍ଡ଼ ଭିତରେ ତୁମକୁ ଏହାର ସମରି ଲେଖିବାର ଅଛି, ସାରାଂଶ। ନେକ୍ସଟ ଯିବା ପିଲାମାନେ। ସେଇଟା କରିପାରିବ କିମ୍ବା କ'ଣ କରିପାରିବ? "Imagine you are a reporter." ତମେ ଇମାଜିନ୍ କର କି ତମେ ଦ ସମାଜର ରିପୋର୍ଟର। "Write report." ତମେ ଗୋଟେ ରିପୋର୍ଟ ଲେଖିବ 60 ୱାର୍ଡ଼ସ୍ ଭିତରେ। କ'ଣ ନା, "A day light robbery which has taken place in your area." ତମର ଏରିଆରେ ଡେ ଲାଇଟ୍ ରବରି ହେଇଛି, ତମେ ସେଇ ବିଷୟରେ ଗୋଟେ ରିପୋର୍ଟ ଲେଖିବ। ଠିକ୍ ଅଛି ପିଲାମାନେ? ଏଠି ତୁମକୁ ଦେଇଦେଇଛି ଦ ସମାଜର ତମେ ରିପୋର୍ଟର, ତେଣିକି ତମେ ତମର ନାଁ ବି ଲେଖିପାରିବ। ଆଉ ଯେଉଁଠି ନାଁ ମେନସନ୍ ଥିବ, ତମେ ପର୍ଟିକୁଲାର ସେଇ ନାଁ ହିଁ ଲେଖିବ, ନିଜ ନାଁ ଲେଖିପାରିବ ନାହିଁ। ଠିକ୍ ଅଛି? ନେକ୍ସଟ ତମର ଏସେ ଆସିବ ପିଲାମାନେ। ଏସେ ତମର 200 ୱାର୍ଡ଼ ଭିତରେ ଲେଖିବାର ଅଛି। ଆଉ ଏଇ ଯେଉଁ ଟପିକ୍ ଯେଉଁ ଗୋଟେ ହେଡ଼ ଆଉଟଲାଇନ୍ ଦେଇଛି, ତାକୁ ତମେ ମାନେ କି ତାକୁ ତମେ ଦୃଷ୍ଟିରେ ରଖି ତମକୁ ଏସେ ଲେଖିବାର ଅଛି, ଯାହାର ମାର୍କ ରହିଛି 10 ମାର୍କ। କ'ଣ କ'ଣ ପଡ଼ିପାରେ? ଦ ପୋଲିସମ୍ୟାନ୍ ଆସିପାରେ। ପୋଲିସମ୍ୟାନ୍ର faithful social being work in and outside the police station, his uniform, ତାଙ୍କ ୟୁନିଫର୍ମ ଆଉ ତାଙ୍କର ରୋଲ୍ ଇନ୍ ପବ୍ଲିକ୍ ମିଟିଂ, ଏସବୁ ବିଷୟରେ ଆଉଟଲାଇନ୍ କରିକି ତମେ ଲେଖିପାରିବ। କିମ୍ବା ତମର ଆସିବ ଏଇ ଫୁଟବଲ ମ୍ୟାଚ୍ କିମ୍ବା ଆନ୍ ଆଇଡଲ୍ ଷ୍ଟୁଡେଣ୍ଟ। ତିନିଟା ଭିତରୁ ତମେ ଯେଉଁଥିରେ କମ୍ଫର୍ଟେବୁଲ୍, ତମେ ସେଇଟା ଲେଖିପାରିବ। ନେକ୍ସଟ 4 ନମ୍ବର ତମର କ'ଣ ଆସୁଛି ନା, "Imagine you are Barada Prasanna Sahu." ତମେ ଏବେ ବରଦା ପ୍ରସନ୍ନ ସାହୁ, living at Khandagiri BBSR। Letter ଲେଖିବ 100 ୱାର୍ଡ଼ସରେ ଟୁ your friend Rakesh Swain. ତମ ଫ୍ରେଣ୍ଡ ରାକେଶ ସ୍ୱାଇଁକୁ ଲେଖିବ, ଯିଏକି ଖୋର୍ଦ୍ଧାରେ ରହୁଛି, inviting him to spend the summer vacation with you. ତାକୁ ଇନଭାଇଟ୍ କରିବ ଯେଉଁ ସମର ଭ୍ୟାକେସନ୍, ଗ୍ରୀଷ୍ମ ଛୁଟି ତମ ସହିତ କଟାଇବା ପାଇଁ। ଏଇଟା ତମକୁ ଲେଟର୍ ଲେଖିବାକୁ ପଡ଼ିବ 5 ମାର୍କସର। ଠିକ୍ ଅଛି ପିଲାମାନେ? ନଚେତ୍ କ'ଣ କରିବ? Supposing you are Abhishek Bhuyan, studying in class X at Government High School, Rayagada. ତମେ ସପୋଜ୍ କି ତମେ ଅଭିଷେକ ଭୂୟାଁ, ଦଶମରେ ପଢ଼ୁଛ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ରାୟଗଡ଼ରେ, ନବରଙ୍ଗପୁରରେ। ତ write an application to your headmaster. ତମେ ତମ ହେଡ଼ମାଷ୍ଟରକୁ ଆପ୍ଲିକେସନ୍ ଲେଖିବ, ରିକ୍ୱେଷ୍ଟିଂ ହିମ୍, ତାକୁ ରିକ୍ୱେଷ୍ଟ କରିକି କି to take steps for repairing of your classroom furniture. ତମ କ୍ଲାସରୁମ୍ ଫର୍ଣ୍ଣିଚର୍ ଗୁଡ଼ାକୁ ରିପେୟାର କରିବା ପାଇଁ କିଛି ପଦକ୍ଷେପ ନେବା ପାଇଁ ତମେ ତମ ହେଡ଼ମାଷ୍ଟରକୁ ଗୋଟେ ଆପ୍ଲିକେସନ୍ ଲେଖିବ। ତ ମୁଁ ବାର ବାର କହୁଛି ପିଲେ, ଯେଉଁଠି ତୁମକୁ ସପୋଜ୍ କିମ୍ବା ଇମାଜିନ୍ ତମ ମାନେ ଅଲଗା ନାଁ ଦେଇଛି, ସେଇ ନାଁରେ ହିଁ ତମେ ଲେଟର୍ କିମ୍ବା ଆପ୍ଲିକେସନ୍ କିମ୍ବା ରିପୋର୍ଟ ରାଇଟିଂ ଲେଖିବ। ତମେ ନିଜ ନାଁ ମେନସନ୍ କରିବ ନାହିଁ, ନଚେତ୍ ତମକୁ ମାର୍କିଂ କରାଯିବ ନାହିଁ। ଠିକ୍ ଅଛି? ତ ତମର ନେକ୍ସଟ ଯିବା। ନେକ୍ସଟ କ'ଣ ରହିଛି ନା ତମକୁ ଟ୍ରାନ୍ସଲେଟ୍ କରିବାର ଅଛି। ଟ୍ରାନ୍ସଲେଟ୍ ତମେ ଆଇଦର ଏଇଟା କରିପାରିବ କିମ୍ବା ଏଇ ଯେଉଁ କଥାବାର୍ତ୍ତାର କରିପାରିବ। ତ ତମକୁ ଗୋଟେ ଟ୍ରାନ୍ସଲେସନ୍ 2 ମାର୍କ ହେଲେ ପାଞ୍ଚଟା ଟ୍ରାନ୍ସଲେସନ୍ ତମକୁ 10 ମାର୍କସର କରିବା ପାଇଁ ପଡ଼ିବ। ଠିକ୍ ଅଛି ପିଲାମାନେ? ଆରାମସେ ହେଇଯିବ। ଆରାମସେ ପଢ଼ିକି ତାକୁ ଇଂଲିଶରେ ଟ୍ରାନ୍ସଲେସନ୍ କରିବ। ନେକ୍ସଟ ତମକୁ read the passage given below. ତମେ ଏଇ ଯେଉଁ ପ୍ୟାସେଜଟା ଦେଇଛି, ତମେ ତାକୁ ପଢ଼ିବ ଆଉ କୋଶ୍ଚିନ୍ସର ଆନ୍ସର୍ସ ଲେଖିବ। ଆଉ ସବୁଯାକ 20 ୱାର୍ଡ଼ସର ହେବା ଦରକାର। ତ 1 ମାର୍କିଆ ପାଞ୍ଚଟା ଦେଇଛି କୋଶ୍ଚିନ୍ସ, 5 ମାର୍କ। ତ ତମେ ଆରାମସେ ପ୍ୟାସେଜକୁ ପ୍ରଥମରୁ ଲାଷ୍ଟ ଶେଷ ପର୍ଯ୍ୟନ୍ତ ଦେଖିଦେବ, ଆରାମସେ ପଢ଼ିଦେବ। ତାର ପାଞ୍ଚଟା କୋଶ୍ଚିନ୍ ସେଠି ଦେଇଛି, ଆରାମସେ ତାର ଉତ୍ତର ସେଇ ପ୍ୟାସେଜରେ ହିଁ ଗିଭେନ୍ ଅଛି। ଆରାମସେ ତମେ ଦେଖିକି ପଢ଼ିପାରିବ। ଠିକ୍ ଅଛି ପିଲାମାନେ? ତମର ଏଇଟା ସବଜେକ୍ଟିଭ୍ ସେଟ୍ ଥିଲା। ତ ଆଶା କରୁଛି ତମେମାନେ ବୁଝିପାରୁଥିବ ସବଜେକ୍ଟିଭ୍ ସେଟ୍ ଆଉ ଏବେ କିଛି ସେତେ ଡର ନଥିବ ଏଇ ସବଜେକ୍ଟିଭ୍ ସେଟ୍ଟିକୁ ଦେଖି ସାରିଲା ପରେ। ସୋ ନିଜେ ଦେଖିବା ସହିତ ନିଜ ଫ୍ରେଣ୍ଡସ୍ମାନଙ୍କୁ ମଧ୍ୟ ଭିଡ଼ିଓଟିକୁ ସେୟାର କର, because ସେମାନଙ୍କର ମଧ୍ୟ ହେଲ୍ପଫୁଲ୍ ହେବ ସେମାନଙ୍କ ପାଇଁ। ଠିକ୍ ଅଛି? ପୁଣି ଦେଖା ହେବ ନେକ୍ସଟ ସବଜେକ୍ଟିଭ୍ ସେଟ୍ରେ। ସେଥି ପର୍ଯ୍ୟନ୍ତ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ। Thank you. Jay Jagannath.